नमस्कार, केमती अच्छे आपण मैंने भल थे खुशी थे गोटे विश्वास रे गोटे भरोसा रे थे आमपाई आम महाप्रभु तो अच्छा ना प्रथम मो आराध्य मोर निश्वास महाप्रभु को श्रीचरण रे भूय भूय प्रणाम करुची निजको समर्पित दौची कहीं तांको प्रति थिबा श्रद्धा भल पाइबा भितरे मु किछि दिन हम देखुची आम आसंता पीढ़ी पाई वर्तमान रो पीढ़ी केमिति प्रार्थना करछंती भल पाइबार गोटे एमती भितरे महाप्रभु को भल पाइबापी ता गर्भस्थ शिशुपाई से प्रार्थना करुची जे महाप्रभु मते एमती गोटे पिला दियो एतिकी कल्याण कर जे से पिला भी आपणकर हेई रहू आपण को भल पाऊ आउ आपण को सेवक आखि छल छल होता जो से कमेंट टी पढ़ी थी गत अध्याय बोधे जड़े भौणी किए मोर लिखी से भाई भाव मु वर्तमान चारिमास गर्भवती अच्छी बास महाप्रभु को टी जनातु आ मु भी जनाऊँची जे मो गर्भरे जो छुआटी अच्छी से जमती गर्भरे थाई से ही महाप्रभु को भल पाऊ आम महाप्रभु को भल पाऊ आउ सी सेवक हो महाप्रभु को सेवक हो आठ बड़ कथा कौन अच्छी सब माँ मैने बाप मैने से पाटी हवा आगू के भाई था डक्टर टीए हो इंजीनियर टे हो कि आईएस अफिसर टे हो ओएस अफिसर टे हो कितु एटी गोटे विपरीत कथा गर्भरे पापी माँ टे डाकुची से महाप्रभु को सेवक टे हो जी जन्म हला से निश्चिंत किछि त करिव गोटे भल मनीष हम भल पदवी रे रहिव निश्चिंत से जो गर्भरे जो पिलाटी अच्छी से भौणीटार निश्चिंत से आईएसपी हो पारे ओएसपी हो पारे कौन भल पदवी रे रही पारे नले कौन बिजनेस रे बोर नाम कमेई पारे किंतु माँ टी प्रार्थना करछि से महाप्रभु कर हो महाप्रभु को सेवक हो महाप्रभु को जे आईएसएल ओएस हो कि जेकोसी बड़ उच्च पदवी में रहंतु से महाप्रभु सेवक भी ही हो पारे तेणु यही तो आम महाप्रभु ताकू नहीं भल पाइबा से भल पाइबा भितरे जहाँ आसे अंतर भितर कहीदिए भाव प्रवणतार किसी से मुहूर्त मो पटर बाहरी आसे बलराम दास आज्ञा जमती माँ लक्ष्मी को अति श्रद्धार माँ पुओ भर जो डाक टेरी डाक दिंती मोर सेमती माँ प्रति श्रद्धार केत भारी आसे आउ भी गोटे कथा कष्ट लगे गोटे कथा कष्ट लगे जदि आमे कौटी मल्टीप्लेक्स की ये जो फिल्म हॉल को जाऊ 500-600 टंका खर्च करछु जाऊ गोटे फिल्म देखिया पई जाऊ कि पार्क रे 2 घंटा सारुछु कि 3 घंटा सारुछु बुलियाउ जाऊ रेस्टोरेंट जाऊ वीकेंड रे जाऊ ये करछु सेत तो कहीं आमको लगुनी जे बहुत समय हो गला 3 घंटा 4 घंटा बीतीगला कहीं कहीं तो बाध्य कर फिल्म हॉल को जीवाप कहीं तो बाध्य कर महाप्रभु को महिमा शुणापी कहीं तो आपण सागर एग्रीमेंट करे आप फिल्म हॉल को आसवा बाध्य कहीं तो आपण सागर एग्रीमेंट कर महाप्रभु महिमा देखा बाध्य जदि से टाइम वेस्ट होते पैसा खर्च कर गोटे पॉपकॉर्न कि 400-500 टका दे कि खावाई तो समस्त कहूनी किसी लोक कौन टाइम वेस्ट होनी कितु बाध्य करनी
ଏଇଟା ଭାବର କଥା, ମୋର ଯେତେବେଳେ ଭାବ ଆସୁଛି ମୁଁ କହୁଛି, ମୁଁ ସମୟ ଦେଖିନି ଯେ ଭାବ କେତେ ସମୟ ନେଇପାରେ। ଆମେ ରୋଲ୍ ମଡ଼େଲ୍ ବନେଇପାରୁ ସେଇ ଯେଉଁ ଆର୍ଟିଫିସିଆଲ ଯେଉଁମାନେ ଫିଲ୍ମ କି ଆସୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି, ତାଙ୍କୁ ରୋଲ୍ ମଡ଼େଲ୍ ବନେଇପାରୁ, ତାଙ୍କ ଫଟୋ ରଖିପାରୁ, ସେଇ ଷ୍ଟାଇଲ୍ରେ ପିନ୍ଧିପାରୁ, ସେଇ ଷ୍ଟାଇଲ୍ରେ କଥା କହିପାରୁ, ନିଜକୁ ଗର୍ବ ଅନୁଭବ କରୁ, ଆମେ ତାର ଫ୍ୟାନ୍। ଯେ ତମ ଆପଣମାନଙ୍କୁ ଟୋଟାଲି ଚିହ୍ନିନି, ଜାଣିନି, ଆପଣ ମଲେଇ ଗଲେ ପଚାରିବେ ନାହିଁ, ଯେ ଆପଣଙ୍କୁ ଜୀବନ ଦେଇଛି, ସବୁ ଦେଇଛି, ସବୁକିଛି କରିଛି, ଯିଏ ପ୍ରତି ମୁହୂର୍ତ୍ତରେ ନିଜକୁ ଚିର ଜାଗ୍ରତ କରିକି ରଖିଛି, ଆପଣ କେମିତି ଭଲରେ ରହିବେ, ଆପଣଙ୍କ ପିଲାଛୁଆ କେମିତି ଭଲରେ ରହିବେ, ଆପଣଙ୍କ ଉଜ୍ଜଳ ଭବିଷ୍ୟତ କେମିତି ହେବ, ତା ପାଇଁ ଯଦି 40 ମିନିଟ୍ ପଳେଇଲେ କି 50 ମିନିଟ୍ ପଳେଇଲେ କି 20 ମିନିଟ୍ ପଳେଇଲେ, ତା ଦେହରେ ଆପଣଙ୍କର ଆପତ୍ତି ହୋଇଯାଉଛି। ଭାବର କଥା ଆଜ୍ଞା, ସମୟ ଆସିବ, ଆପଣଙ୍କ ହାତରେ ସମୟ ହିଁ ସମୟ ଥିବ, ସେତେବେଳେ ଭାବ ନଥିବ, ଆପଣ ମୁଣ୍ଡ ବାଡ଼ଉଥିବେ, କେତେ ସମୟ ଆପଣ ସାରିଛନ୍ତି ଅନ୍ୟ ଜାଗାରେ, କେତେ ସମୟ ଆପଣ ନଷ୍ଟ କରିଦେଲେ ମହାପ୍ରଭୁଙ୍କ ମହିମା, ମହାପ୍ରଭୁଙ୍କ କଥାକୁ ନିଜ ଭାବରେ ଗ୍ରହଣ କରିବା ପାଇଁ। ଆଜି ମହାପ୍ରଭୁଙ୍କର ଏକ ଚମତ୍କାର ଲୀଳା, ବହୁତ ଅଜଣା ଏ ଲୀଳା, ପ୍ରତି କଥାରେ ଯେମିତି ମହାପ୍ରଭୁ ସୂଚାଇ ଦିଅନ୍ତି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। 1982 ପ୍ରାୟ ବହୁତ ଲୋକ ଜାଣିନଥିବେ ଏକଥା, 1982 ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥାନ୍ତି ସ୍ୱର୍ଗତ ଶ୍ରୀଯୁକ୍ତ ଅର୍ଜୁନ ସିଂ ମୁଖ୍ୟମନ୍ତ୍ରୀ ଥାନ୍ତି। ଆପଣମାନେ 1982 ଯେଉଁମାନେ ସେତେବେଳର ସମୟ ଜାଣିଥିବେ, ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ସେତେବେଳେ ବହୁତ କମ୍ ଟିଭି ଥିଲା, ନ୍ୟୁଜ୍ ପେପରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା ମିଡ଼ିଆ ଭିତରେ, ଟିଭି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସେତେବେଳେ ଥିଲା। ଅର୍ଜୁନ ସିଂ ମୁଖ୍ୟମନ୍ତ୍ରୀ ଥାନ୍ତି ମଧ୍ୟପ୍ରଦେଶର। ସେତେବେଳେ ଆପଣମାନେ ଯଦି ଏଜ୍ ଟିକେ ହେଇଥିବ, ଆପଣ ଜାଣିଥିବେ, ସେମାନେ ଯେଉଁ ମୋର ଗୁରୁଜନମାନେ ନହେଲେ ମୋର ସମାଜକନ୍ଦମାନେ ଜାଣିଥିବେ, ଚମ୍ବଲ ନାଁ ଶୁଣିଲେ ଲୋକଙ୍କର ଛାତିରେ ଡର ପଶିଯାଉଥିଲା। ଆମେ ଓଡ଼ିଶାରେ ଥାଉ କି ସାରା ଭାରତବର୍ଷର ଯେକୌଣସି ଜାଗାରେ ଥାଉ, ଯଦି ଚମ୍ବଲ ନାଁ ଶୁଣୁଥିଲୁ ସେତେବେଳେ ଡର ପଶିଯାଉଥିଲା, ଅହେତୁକ ଡର ପଶୁଥିଲା। ଚମ୍ବଲ କହିଲେ, ଚମ୍ବଲ ପ୍ରକୃତିରେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ପାହାଡ଼ ବହୁତ ଗୁଡ଼େ ଅଛି, ଗଛ ବି ଅଛି, ଇଏ ଅଛି, କିନ୍ତୁ ଚମ୍ବଲ ନାଁ ଶୁଣିଲେ ନା ଚମ୍ବଲର ଡକାୟତ, ଯେଉଁମାନେ ଅତି ଦୁର୍ଦ୍ଦଶ, ଯେଉଁମାନଙ୍କର ହୃଦୟ ନାହିଁ, ସେମାନେ ମାନେ ଅନେକ ଠାକୁର ବଂଶକୁ ଲୋପ କରିଦେଇଛନ୍ତି, ହଜାର ହଜାର ଲୋକ ମରିଛନ୍ତି ଜଙ୍ଗଲର ଚନ୍ଦଲର ଡାକୁମାନଙ୍କ ଆକ୍ରମଣରେ, ଲୁଟିଛନ୍ତି, ଇଏ କରିଛନ୍ତି, ସେ ମାନେ ଗୋଟେ ଗୋଟେ 1982 ବି ଗୋଟେ ଗୋଟେ ଡକାୟତଙ୍କ ମୁଣ୍ଡରେ ପୁରସ୍କାର ରାଶି ଥିଲା 20-25 ଲକ୍ଷ ପାଖାପାଖି। ସେତେବେଳ ଟାଇମ୍ରେ ଥିଲା 20 ଲକ୍ଷ ପାଖାପାଖି ସରକାର ଡିକ୍ଲାର କରିଥିଲେ। ସେତେବେଳେ ଦୁଇ ଜଣ ମାନେ କୁଖ୍ୟାତ ଡକାୟତ ଥିଲେ, ମାଲକାନ ସିଂ, ଯାହାଙ୍କ ଉପରେ 160 ହତ୍ୟା ମାମଲା ରୁଜୁ ହୋଇଥିଲା, ଆଉ ତାଙ୍କର ସହଯୋଗ ଥିଲେ ବଲବନ୍ତ ସିଂ, ଏତେ ଦୁର୍ଦ୍ଦଶ ଥିଲେ, ଯାହା ନାଁ ଶୁଣିଲେ ଏଣ୍ଟାୟାର ଭାରତର ପୋଲିସ ଯେଉଁ ସିଷ୍ଟମ୍, ଇଣ୍ଟେଲିଜେନ୍ସ ବିଭାଗ ସେମାନେ ଛାନିଆ ଯାଉଥିଲେ, କାହିଁକି ନା ସେମାନେ ଏତେ ଦୁର୍ଦ୍ଦଶ ଥିଲେ। ଆପଣ ଆସ୍ତେ ଆସ୍ତେ ଶୁଣିବେ କେତେ ଅପୂର୍ବ ଲୀଳା ଛୁପି ରହିଛି ଆ ଦେହରେ। ହଠାତ୍ କରି ଦିନେ CMO ଅଫିସ, ସ୍ୱର୍ଗତ ଅର୍ଜୁନ ସିଂ ସାର୍ ସେତେବେଳେ CM ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଅଫିସ୍ କି ଗୋଟେ ଟେଲିଗ୍ରାମ ଆସିଲା, ମାଲକାନ ସିଂ ନିଜେ ଟେଲିଗ୍ରାମ କରିଥାନ୍ତି ଯେ ଚମ୍ବଲର ଦୁର୍ଦ୍ଧାନ୍ତ, ମୁଁ ସରକାର ପାଖରେ ସରେଣ୍ଡର କରିବାକୁ ଯାଉଛି ଆଉ 1.5 ମାସ ଭିତରେ, କିନ୍ତୁ ଗୋଟେ କଣ୍ଡିସନ୍ ମୋର, ଏବେ ଯେଉଁ ମୋତେ ଖୋଜିବା ଆରମ୍ଭ କରୁଛନ୍ତି କି ଆପଣଙ୍କ ଟ୍ରାନ୍ସପୋର୍ଟ ଚମ୍ବଲ ଭିତରେ ବୁଲୁଛନ୍ତି କି ଯେଉଁ ମୁହୂର୍ତ୍ତରେ ଦେଖିବେ ଗୁଳି ମାରିଦେବେ, ଆପଣଙ୍କର ହଜାର ହଜାର ଗୁଇନ୍ଦା ଲାଗିଛନ୍ତି ମୋ ପଛରେ, କିନ୍ତୁ ପାଉନାହାନ୍ତି, ପାଇବେ ବି ନାହିଁ, ଆପଣ ବର୍ଷେ 2 ବର୍ଷ ହେଲା ଚେଷ୍ଟା କରୁଛନ୍ତି, ପାରୁଛନ୍ତି ମାଲକାନ ସିଂ କି ଧରିପାରୁଛନ୍ତି, ନା ବଲବନ୍ତ ସିଂ କି ଧରିପାରୁଛନ୍ତି, ନା ଗୋଟାଏ ତାର ଦସ୍ୟୁକୁ ମାରିପାରୁଛନ୍ତି, 300-400
ତାଙ୍କ ଦଳର ବଲ ଏକାଠିଆ ମାଲକାନଗିରିଙ୍କୁ ଯେଉଁ ଦଳକୁ ପରିଚାଳନା କରୁଥିଲେ ତା ଦେହରେ 300-400 ଦୁର୍ଦ୍ଧାନ୍ତ ଦସ୍ୟୁ ଥିଲେ। ମାଲକାନଗିରିଙ୍କ ଉଚ୍ଚତା ଥିଲା 6 ଫୁଟ ଉପରେ। ଏତେ ମୋଟା ମୋଟା ରିଷ ରଖିଥାନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଥିବେ, ମୁହଁ ସବୁବେଳେ ଘୋଡ଼ା ହେଇଥିବ। ସିଏ ଟେଲିଗ୍ରାମ ନିଜେ କରିଥିଲେ, ମୁଁ ସରେଣ୍ଡର କରିବି ସରକାରଙ୍କ ପାଖରେ ଆଉ ଦେଢ଼ ମାସ, ଠିକ୍ ଦେଢ଼ ମାସ ପରେ। ଆପଣ ଗୋଟେ କଣ୍ଡିସନରେ, ଆପଣ ଏଇ ଦେଢ଼ ମାସ ଭିତରେ କୌଣସି ସର୍ଚ୍ଚ ଅଭିଯାନ କରିବେନି କି ମୋ ମୋତେ ଗୁଳି ମାରିବେନି, ସରେଣ୍ଡର କରିବି। ଆଶ୍ଚର୍ଯ୍ୟ ଲାଗିଥିଲା, ମାନେ ସ୍ତବ୍ଧ ହୋଇଗଲେ। ଇଣ୍ଟେଲିଜେନ୍ସ ବିଭାଗ ଠୁ ଭାରତ ସରକାର ସେତେବେଳେ ସ୍ତବ୍ଧ ହୋଇଗଲେ। ମାଲକାନଗିରି ନିଜେ କହୁଛି ସରେଣ୍ଡର କରିବ, ଯେ ଏପର୍ଯ୍ୟନ୍ତ କୌଣସି ମାନେ ଭୁଲର ଛାପ ଛାଡ଼ିନି, ଯେ ଯେଉଁଟା କ୍ଲୁ ପାଇକିରି ପୋଲିସ ଧରିପାରିବ, ଏତେ ଇଣ୍ଟେଲିଜେନ୍ସ ସରେଣ୍ଡର କରିବ। ତାପରେ ଗୋଟେ ଲାଇନ୍ ଲେଖିଥିଲା, କାହିଁକି ମୁଁ ଦେଢ଼ ମାସ ସମୟ ନେଉଛି ଆଉ କାହିଁକି ମୁଁ କହୁଛି ମୋତେ ମୋର ପିଛା କରିବନି କି ମୋତେ ଇଏ କରିବନି। ମୁଁ ପ୍ରଥମେ ଓଡ଼ିଶାରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆସିକିରି ଏଠି ସରେଣ୍ଡର କରିବି ଆପଣଙ୍କ ପାଖରେ। ହତ ଚକିତ ହୋଇଯାଇଥିଲେ ସେତେବେଳର ଗଭର୍ଣ୍ଣମେଣ୍ଟ, ଇ କି କଥା, ମାଲକାନଗିରି ପରି ଗୋଟେ ଦୁର୍ଦ୍ଧାନ୍ତ ଦସ୍ୟୁ, ବଳବନ୍ତ ସିଂ ପରି ଗୋଟେ ଦୁର୍ଦ୍ଧାନ୍ତ ଚମ୍ବଲ ଦସ୍ୟୁ, ଯାହାର ମୁଣ୍ଡରେ 20 ଲକ୍ଷ ଉପରେ ସରକାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୃତ ବା ଜୀବିତ, ଯାହାର କୌଣସି କ୍ଲୁ ପାଉନାହିଁ ସରକାର ଧରିବା ପାଇଁ, କେନ୍ଦ୍ର ସରକାରଠୁ ରାଜ୍ୟ ଟାସ୍କଫୋର୍ସ ଗଠନ ହୋଇଛି, ସେ ନିଜେ ଟେଲିଗ୍ରାମ ଦେଉଛି ଯେ ମୁଁ ଦେଢ଼ ମାସ ଭିତରେ ଏହି ତାରିଖରେ ମୁଁ ସରେଣ୍ଡର କରିବି ସରକାର ସମ୍ମୁଖରେ, ଆପଣ ଯୋଜନା ଆୟୋଜନା କରନ୍ତୁ ଆଉ ମୋତେ ଗୁଳି ମାରିବେନି, ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିକିରି ତାପରେ ମୁଁ ସରେଣ୍ଡର କରିବି। ସମସ୍ତେ ହତଚକିତ ହୋଇକି ରହିଥିଲେ, ଭାବିଥିଲେ ବୋଧ ହୁଏ ଇଏ ଦେଢ଼ ମାସ ଦୁଇ ମାସ ଯେଉଁ ସମୟ ମାଗୁଛି, ଚମ୍ବଲର ଏଡ଼େ ବଡ଼ ଦସ୍ୟୁ ଯିଏ 160ଟା ମର୍ଡ଼ର କରିଛି, ମାନେ ହତ୍ୟା କରିଛି, ହତ୍ୟା ଅଭିଯୋଗରେ ତା'ର ଗ୍ରୁପ୍ କରନ୍ତୁ କି ସିଏ କରନ୍ତୁ, ହତ୍ୟା ଅଭିଯୋଗ ତାଙ୍କ ନାଁରେ ଅଛି, ସିଏ କହୁଛି ଜଗନ୍ନାଥଙ୍କ ଦର୍ଶନ କରିବ ତାପରେ ଆସିକିରି ସମର୍ପଣ କରିବ। ବୋଧ ହୁଏ ସିଏ କୌଣସି ଯୋଜନା ଚଲେଇଛି ଆମର ମାଇଣ୍ଡ ଡାଇଭର୍ଟ କରିବା ପାଇଁ। ସେଇ ଦେଢ଼ ମାସ ଯଦି ଆମେ ଚୁପ୍ ହେଇ ବସିଛୁ, ସିଏ କିଛି ଗୋଟେ ସଂଗଠିତ ହୋଇକିରି ଗୋଟେ ବଡ଼ କିଛି ଆକ୍ରମଣ କରିପାରେ କି କ'ଣ କରିପାରେ। ତେଣୁ ଇଣ୍ଟେଲିଜେନ୍ସ ବିଭାଗ ଭାରତର ତାଙ୍କ ବୈଠକରେ ବସିଲେ, ବସିକିରି ସାଙ୍ଗେ ସାଙ୍ଗେ VHF ଦ୍ୱାରା ବାର୍ତ୍ତା ପଠା ହେଲା ପୁରୀ ପୋଲିସ ବିଭାଗ, ଯେ ଏମିତି ମାଲକାନଗିରିର ଟେଲିଗ୍ରାମ ଆସିଛି, ଏଇଟା ସତ ଟେଲିଗ୍ରାମ କି ମିଛ ଟେଲିଗ୍ରାମ ଆମେ ଜାଣୁନା, ସିଏ ଲେଖିଛି ଯେ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୁଁ ସରେଣ୍ଡର କରିବି, ସେଇ ଦେଢ଼ ମାସ ସମୟ ଦେଇଛି। ଆମେ ତାକୁ ସମ୍ପୂର୍ଣ୍ଣ ମିଛ ଭାବିପାରୁନାହୁଁ, କିନ୍ତୁ ସତ ବୋଲି ଆଂଶିକ ଗ୍ରହଣ ବି କରୁଛୁ। ତେଣୁ ଯେହେତୁ ଏତେ ବଡ଼ ବାର୍ତ୍ତା ଆସିଛି VHFରେ, ତମେମାନେ ଆଲର୍ଟ ରୁହ, ତମମାନଙ୍କ ମୁଖ୍ୟ ଦାୟିତ୍ୱ ରହିଲା ଯେ ଯେତେ ଗୁଇନ୍ଦା ଅଛନ୍ତି ପୋଲିସ ବିଭାଗରେ ତାଦେହରୁ ବଛା ବଛା ଗୋଟେ ନେଇକରି ଟିମ୍ ତିଆରି କର, ଆଉ ତମେମାନେ ନଜର ରଖ ପ୍ରକୃତରେ କ'ଣ ମାଲକାନଗିରି ପୁରୀ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏତିକି ମନେ ରଖ, ଲ ଆଣ୍ଡ ଦୃଷ୍ଟିରୁ ଯଦି ସେ ଆସିବାର ତମେ ଦେଖିଲ କ'ଣ କଲ, ତାକୁ ଫାୟାରିଂ କରିବନି କି ଆରେଷ୍ଟ କରିବନି, ବାସ୍ ଆମକୁ ଖବର ଦେବା, ଆମେ ନିଶ୍ଚିନ୍ତ ହୋଇକି ରହିବୁ। କାହିଁକିନା ମାଲକାନଗିରି ଜୀବନରେ ସତ ହିଁ ପ୍ରଥମ ଥର କହିଛି, କାହିଁକିନା ସେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକରି କହିଛି ଯେ ମୁଁ ପ୍ରଥମେ ଯିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆସିକିରି ସରେଣ୍ଡର କରିବି। ତେଣୁ ଯଦି ଯେଉଁ ଲୋକଟା ଏଡ଼େ ବଡ଼ ଦସ୍ୟୁ, ସେ କହୁଛି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିବ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବ, ସେ ତାହେଲେ କେବେ ମିଛ କହିନଥିବ, ସେ ନିଶ୍ଚିନ୍ତ ଆଉ କିଛି ଦିନ ପରେ ସରେଣ୍ଡର କରିବାକୁ ଆସିବ। ଆମେ ଟିକିଏ ସେତିକି ଦିନ ନିଶ୍ଚିନ୍ତ ରହିବୁ ଯେ ଯାହା ହଉ, ମାନେ ମାଲକାନଗିରି ପରି ଦସ୍ୟୁ, ବଳବନ୍ତ ସିଂ ପରି ଦସ୍ୟୁ ସରେଣ୍ଡର କରୁଛନ୍ତି, ଇଏ ରାଜ୍ୟ ବାହାରୁ ଅନେକ ଗୁଡ଼ିଏ ଜୀବନ ବଞ୍ଚିଯିବେ, ଆଉ ଆମେ ଯେଉଁ 24x7 ଡ୍ୟୁଟି କରୁଥିଲୁ, ଚମ୍ବଲର ଦସ୍ୟୁ କେତେବେଳେ ଆସିବେ କ'ଣ କରିବେ, ଅତ୍ୟାଧୁନିକ
हथियार आसती ई करती पूरी रे गोटे टीम गठन करागला गोटे डीएसपी लेवल टीम गठन करागला ता देरे तीन जन ऑफिसर कैडर रहिले आउ सेथिरे चारि जन कर्मचारी एमती रखा गला समुदाय सात जन रहिले केही अलगा लोक जमिति जानी परिवेने इंटेलिजेंस ए टाइप रो ही काम करे तांकर प्रोसेस हो एटा एटा जोटा करा जाए सीक्रेट मिशन जोटा करा जाए सेटा बाहर के जानी पारतने तांकर डिपार्टमेंट रे भी बहुत लोक जानी नथबे जे कोन किए कोन को काम करूची कि को काम असेसमेंट हेइछ तांको सेमाने प्रत्यय पाळी करिकि माने रेलवे स्टेशन ठू आरंभ करिकि पुरी तो छोट जगार नुआ 1982 मसीहा हेले भी सेतबेले भी लक्षाधिक यात्री आसुथिले आसिबार यात्री आसिबार मुख्य सेतबेले कम्युनिकेशन विशेष नथिला सेतबेले गोवा दिल्ली आउ पुरी जो ट्रेन टी जाउथिला पुरुषोत्तम एक्सप्रेस सेटा ग्वालियर बाट दे जाउथिला तेणु ग्वालियरटा चंबल को लागिकिरी तेणु समस्त फोकस थिला जदि मालखान सिंह आसे से केवल से ट्रेन रे आसी पारे नले सेत बेले एमती कम्युनिकेशन नथिला जे ट्रेन चेंज कर आगंचित चंबल लोग तार जो घोड़ा धरिकिरी से जीवा से करे घोड़ा धरी आसीबो कि ना से तो चंबल दस्यु माने आपण देखथबे से तांका आइडेंटिफिकेशन ऑटोमेटिकली पता चल जाए जना पड़ जाए जो मोटा मोटा निश रखते मुहरे गुड़े थे सेमती बलिष्ठ चेहरा 15-20 दिन जाए पुलिस विभाग से जो टीम से शांति से शोना से टीम रे काम करूले एडिशनल एसपी संतोष पटनायक सर सी सेत किछि मास हम नुआकरी जॉइन कर तांकर एनर्जेटिक आउ तांकर तीक्ष्ण इंटेलिजेंस बुद्धि देखी तांको सही टीम रे ही रखा हैतला एमाने प्राय समस्ते लागी पड़थांती सेतबेले आमर पूर्वरु थिला पुरी रे परंपरा थिला धूलिया गुमास्ता माने आपण देखतेबे धूलिया गुमास्ता सेतबेले कोन पूर्वरु अनेक कालरु ए प्रथा रहितला धूलिया गुमास्ता माने सेमाने कोन करंती रेलवे स्टेशन बस स्टैंड जोठी यात्री माने आसंती सेमाने सबबेले सेठ थिया हैतांती सेमाने जो यात्री आसंती से यात्री मानको फास्ट पचारिबे कोठे आछ तम घर कोठे ये कोठे से कोठे सब पचारिबे तापर तमानको काम होला से यात्री मानको बस स्टैंड कि स्टेशन रु आनिकिरी जो जजमान से जहार जजमान जो सेवकर जजमान तांको पाखरे पहुँचे देबे आउ तांको पई कोठे धर्मशाला बरात कर देबे तांकर रहिबा व्यवस्था सब करिकार देबे सेई बाबदरे सेमाने किछि पैसा नउथले यात्री माने उठारु आ पंडा माने भी तांको किछि पैसा दउथले जेहेतु पंडा माने जोंकर जो जजमान जहार तांको पाखरे तांको भक्त को पछे पहुँचेबा पई तेणु एमानकर गोटे माध्यम थिला जे सेई धूलिया गुमास्ता से धूल आउ ये भी मालकान सिंह रो फोटो भी सेतबेले नथिला पुलिस डिपार्टमेंट पाखरे मध्यप्रदेश सरकार पाखे नथिला खाली से माने जानी थे मालकान सिंह तार उच्चता हो 6 फुट मुह तो सब गुरा हो तो कला कपड़े आउ थे मुह पिटी जाता बहुत मोटा मोटा निश रखते कि हाइट हो 6 फुट एमित तो 24/7 सेत बेले श्रीमंदिर उपरे 2 स्टाफ को एपट सेपट कर निजुक्ति कराइला जे जदि किए 6 फुट उपरे आसब मंदिर तो मुखा पिंधिक आसबना मोटा मोटा निश्वर जोर रखब एमती आम ओडा लोक देखा तो वृक्ष देखा तो तुरंत खबर दब एम सब आड़ फेल्युर होता ये संतोष सार मैक्सिमम टाइम जी स्टेशन बुलती काले एमती आस्ते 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 समय सरी आसला टीम रे लीडर थे डीएसपी कैडर आउ मात्र 2 थाए खाली ओडिशा को चंबल एत बड़ दुर्दांत दस्यु से लिखला जे सत हो कि मिछ हो महाप्रभु श्री जगन्नाथ को दर्शन करी आसिबो आउ सरेंडर करिबो आमे
ତାକୁ ଏପର୍ଯ୍ୟନ୍ତ ଯଦି ପ୍ରକୃତରେ ବି ସରେଣ୍ଡର କଲା ତାମାନେ ସିଏ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରିବାଟା ସତ୍ୟ, କିନ୍ତୁ ଆମେ ଜାଣିପାରିଲୁନି କି ମଧ୍ୟପ୍ରଦେଶ ସରକାରକୁ ଜଣାଇ ପାରିଲୁନି ଯେ ନାଇଁ ତାକୁ ଆମେ ଦେଖିଛୁ ସେ ଆସିଛି ଦର୍ଶନ କରିବା ପାଇଁ। ଆଉ ଦୁଇ ତିନି ଦିନ ଥାଏ ସମୟ ସରିବା ପାଇଁ, ଯେଉଁ ତାରିଖ ଦେଇଥିଲା ମାଲକାନସିଂ ଏତେ ତାରିଖରେ ମୁଁ ସରେଣ୍ଡର କରିବି। ଗଭର୍ଣ୍ଣମେଣ୍ଟ ବି 100% ସିଓର ନଥିଲେ ବି ସେଇ ଟାଇପ୍ର ଆରେଞ୍ଜମେଣ୍ଟ କରାହେଉଥିଲା। ଯେତେବେଳେ ସରେଣ୍ଡର କରନ୍ତି କୌଣସି ନକ୍ସଲ କିମ୍ବା ସନ୍ତ୍ରାସବାଦୀ, ଇଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ତାଙ୍କୁ ୱେଲକମ୍ କରାଯାଏ। ସେ ଅସ୍ତ୍ରଶସ୍ତ୍ର ସହିତ ସେ ଗୋଟେ ଭବ୍ୟ ମଞ୍ଚ ହୋଇଥିବ, ସେଠି ସମସ୍ତେ ଥିବେ, ସେ ସେଠି ଅସ୍ତ୍ରଶସ୍ତ୍ର ଗଭର୍ଣ୍ଣମେଣ୍ଟ ବି ସେ ପାଇଁ ପ୍ରସ୍ତୁତ ରହିଥିଲା। ଯଦି ବା ସିଓର ନଥିଲେ ସେମାନେ ପ୍ରସ୍ତୁତ ରହିଥିଲେ। ଇଏ ସନ୍ତୋଷ ସାର୍ କ'ଣ କରିଛନ୍ତି, ଯେତେବେଳେ ଷ୍ଟେସନରେ ଅଛନ୍ତି ସେତେବେଳିଆ ଇଏ DSP ସାର୍ ଯିଏ ମୁଖ୍ୟ ଥିଲେ ତାଙ୍କ ଚାମ୍ବରରେ ବସିଛନ୍ତି। ମହାପ୍ରଭୁଙ୍କର ଗୋଟେ ଫଟୋ ଅଛି, ତାଙ୍କୁ ଦେଖିକରି ଆଖି ଛଳ ଛଳ ହେଇଯାଉଛି, ହାତ ଯୋଡ଼ି ଦେଇଛନ୍ତି, କହୁଛନ୍ତି ମହାପ୍ରଭୁ ଏହା ଆପଣଙ୍କ କ୍ଷେତ୍ର, ଆପଣ ଏଠିକାର ମାଲିକ ନୁହେଁ, ଖାଲି ସାରା ଜଗତର ମାଲିକ ଆପଣ। କୌଣସି ଜିନିଷ ଏମିତି ନାହିଁ ଯାହା ଆପଣଙ୍କ ଆଖିରେ ନ ପଡ଼ିକିରି ହେଉଥିବ, କାହିଁକି ନା ଆପଣଙ୍କ ଆଖି ପଡ଼େ ନା, ଆଖିରେ ପତା ନାହିଁ। ଆପଣ ହିଁ କେବଳ ଜାଣିଥିବେ ସେ ମାଲକାନସିଂ ଆସିଛି କି ନାହିଁ ଆପଣଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଏତେ ହତଭାଗା, ଏତେ ଅସହାୟ, କିନ୍ତୁ ଆମେ ଜାଣିପାରିଲୁନୁ କି ଜାଣିବାର ଅବକାଶ ନାହିଁ, କାହିଁକିନା ଆଉ ମାତ୍ର ତିନି ଦିନ ରହିଲା। ସେ ଆତ୍ମସମର୍ପଣ ଯଦି ବି କରିଦେଲା ସେମାନେ ଜାଣିବେ ଆପଣଙ୍କ ଉତ୍କଳ ମାଟିର ପୋଲିସ ଡିପାର୍ଟମେଣ୍ଟ ଏତେଟା ପାରଦର୍ଶୀ ନୁହଁ। ତାଙ୍କ ମନ୍ଦିର ଗୋଟେ ତା'ର ବାଟ ଚାରିଟା ସେମାନେ ଜାଣିପାରିଲେନି କେତେବେଳେ ମାଲକାନସିଂ ଦର୍ଶନ କରିକିରି ଯାଇଛି। ମାଲକାନସିଂ ତ ଯେତେବେଳେ ସରେଣ୍ଡର କରିବ କହିବ ତ ନିଶ୍ଚୟ, ତାଙ୍କୁ ପଚରାଯିବ ସତରେ କ'ଣ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେ ନିଶ୍ଚୟ କହିବ। ତାକୁ ଯେତେବେଳେ ପଚରାଯିବ ଯେ ହଁ କ'ଣ ସେଠି ଦେଖିଲ, ପ୍ରମାଣ ପାଇଁ ପଚରାଯାଏ, ସେ କହିଦେବ। ଯଦି କହିଦେଲା ହଁ ମୁଁ ବଡ଼ଦାଣ୍ଡ ଦେଖିଲି, ଶ୍ରୀମନ୍ଦିରରେ ଏମିତି ଦ୍ୱାର ଅଛି ଦେଖିଲି, ପ୍ରଭୁଙ୍କୁ ଦେଖିଲି, ଏମିତି ଦେଖିଲି, ଇଏ ଦେଖିଲି, ଆମ ଇଜ୍ଜତ ଗଲା ନୁହେଁ, ଆପଣଙ୍କ ଉତ୍କଳର ଇଜ୍ଜତ ଗଲା, ସିଏ ଏ ଶ୍ରୀକ୍ଷେତ୍ରର ଇଜ୍ଜତ ଗଲା, ଆପଣଙ୍କ ଉପରେ ଆମ ସମ୍ମାନ ନିର୍ଭର କରୁଛି। ହେ ଚକାଢ଼ା, ହେ କୃପା ସିନ୍ଧୁ, ହେ କୃପା ସାଗର, ହେ କୃପା ବାରିଦି, ମୋର କିଛି ନାହିଁ ଆଉ, ମୋ ପଦ ପଦବୀ ସବୁ ତୁଚ୍ଛ କହି ହାତ ଟେକି ଦେଇଛନ୍ତି, ଆଖିରୁ ଦୁଇ ଟଙ୍କା ଲୁହ ଜଳୁଛି। ସେପଟେ ସନ୍ତୋଷ ସାର୍ ଷ୍ଟେସନରେ ଅଛନ୍ତି, ସିଏ ଗୋଟେ ଧୂଳିଆ ଗୁମାସ୍ତାକୁ ଆପଣଙ୍କୁ ପୂର୍ବରୁ କହିଛି, ତାକୁ ଡାକିଲେ କହିଲେ ଆରେ ତୋତେ କେବେଠୁ କହୁଛି ଏଇ ବାଗିଆ କିଏ ଯାତ୍ରୀ ଆସିଛି କି ନାହିଁ, ଇଏ ତୁ ସବୁଦିନ କହୁଛୁ ନାଇଁ ଆସିନି, ଇଏ ଆସିନି, ତୁ ତୋର ଯେଉଁ ଅଲଗା ଧୂଳିଆ ଗୁମାସ୍ତାକୁ କହିଥିଲି ପଚାରିବା ପାଇଁ, ଅଲଗା ଯେଉଁମାନେ ତା ନା ହଁ ତାଙ୍କୁ ପଚାରିଛି ନା, ଠିକ୍ କରି କହୁଛୁ ଯେ ସବୁ ଧୂଳିଆ ଗୁମାସ୍ତାକୁ ଏଇ ଖବର ଚୁପ୍ତରେ ଦେଇଛୁ, ତ ଏଇଟା ପୋଲିସ ଡିପାର୍ଟମେଣ୍ଟର ଥିଲା ଯେ ତୁମେ ଯେଉଁଠି 6 ଫୁଟ୍ ହାଇଟ୍ର ଏତେ ମୋଟା ମୋଟା ନିଶ ରଖୁଥିବା ଲୋକଙ୍କୁ ଦେଖିବ, ଆମ ସାଙ୍ଗେ ସାଙ୍ଗେ ଜଣାଇବ, ତାକୁ ଜଣାଇବ, ସେ ଧୂଳିଆ ଗୁମାସ୍ତା, ସେ ଧୂଳିଆ ଗୁମାସ୍ତା ଜଣାଇବ, ଅଲଗା ଯେତେ ଧୂଳିଆ ଗୁମାସ୍ତାକୁ ଜଣାଇବା ପାଇଁ ଏଇ ଧୂଳିଆ ଗୁମାସ୍ତାକୁ ସନ୍ତୋଷ ସାର୍ ଦାୟିତ୍ୱ ଦେଇଥିଲେ। ନା ହଁ ସାର୍ ଆପଣଙ୍କ କଥା କେମିତି ପୋଲିସ ବାବୁଙ୍କ କଥା ମାନିବୁ, ମୁଁ ସମସ୍ତଙ୍କୁ କହିଛି କିନ୍ତୁ କେହି ମୋତେ ଖବର ଦେଇନାହାନ୍ତି। ସେତିକିବେଳେ ଏ ଧୂଳିଆ ଗୁମାସ୍ତାର ଆଖି ପଡ଼ିଗଲା ଆଉ ଜଣଙ୍କ ଉପରେ, ସିଏ ବି ଗୋଟେ ଧୂଳିଆ ଗୁମାସ୍ତା, ତାଙ୍କ ନାଁ ହେଉଛି ଶିବ ଖୁଣ୍ଟିଆ, 1982 ମସିହାରେ। ହଠାତ୍ କିନି ଏ ଧୂଳିଆ ଗୁମାସ୍ତା ସନ୍ତୋଷ ସାର୍ଙ୍କୁ କହିଲା, ସାର୍ ସାର୍ ମୋର ଭୁଲ ହେଇଗଲା ସାର୍, ଶିବ ଭାଇ ଭାଇନାକୁ ମୁଁ ପାଇନଥିଲି, ସମସ୍ତଙ୍କୁ ଜଣେଇଛି, ଏ ଶିବ ଭାଇନାଟାକୁ ଜଣେଇନି। ଦେଖନ୍ତୁ DSP ସାର୍ ସେ ଏପଟେ ବସି ମହାପ୍ରଭୁଙ୍କୁ ହାତ ଟେକିକିରି କାନ୍ଦୁଛନ୍ତି, ହେ ମହାପ୍ରଭୁ ଆଜି ଶ୍ରୀକ୍ଷେତ୍ର ନୁହେଁ, ଏଇ ଉତ୍କଳ ମାଟିର କୌଣସି ବିଭାଗର ପାରଦର୍ଶିତାର ଉପରେ ପ୍ରଶ୍ନବାଚୀ ଆସୁଛି। ଏପଟେ ଦେଖନ୍ତୁ ଷ୍ଟେସନରେ ସେଇ ଟାଇମ୍ରେ କ'ଣ ହେଉଛି, ଇଏ ଧୂଳିଆ ଗୁମାସ୍ତା ସନ୍ତୋଷ ସାର୍ଙ୍କୁ ଯିଏ ଆଡ଼ିସନାଲ SP ଅଛନ୍ତି ତାଙ୍କୁ କହୁଛି, ଆଜ୍ଞା ସମସ୍ତଙ୍କୁ କହିଥିଲି, ମୋର ମନେ ନାହିଁ, ଇଏ ଶିବ ଭାଇନାକୁ ପାଇନଥିଲି, ଏ ଶିବ ଭାଇନାଟାକୁ କହିନି,
ସାଙ୍ଗେ ସାଙ୍ଗେ ଆସିଛନ୍ତି। ଶିବ ଖୁଣ୍ଟିଆଙ୍କୁ ପଚାରିଛନ୍ତି, ଡିଏସ୍ପି ଏମିତି କଳୁଙ୍କୁ ନେଇ ପଚାରିଛନ୍ତି, ଦେଖ ବାବା ଏମିତି ଇଏ ଚମ୍ବଲର ଜଣେ ଇଏ ଆସୁଥିବ, ଇଏ ସେଇଟା ସିକ୍ରେଟ୍ ରଖାହେଇଛି, ତୁ ଏଇ ବାଗିଆ ଲୋକକୁ ଦେଖିଛୁ କି 6 ଫୁଟ ହାଇଟ୍ ହେଇଥିବ ଆଉ ଏମିତି ବେଶ ଥିବ, ସିଏ ସବୁ ଚାରିଆଡ଼କୁ ଅନଉଛି, ଚାରିଆଡ଼କୁ ଅନିଲା ପରେ ସାର୍ ଏ କଥା ମୁଁ ଏଠି କହିପାରିବିନି, କାଳେ କିଏ ଶୁଣିଦେବ ଯଦି ନା କେଉଁଠି କହିବ, ଚାଲ ସେଠୁ ସେ ଆଣିକିରି ଆଇଛି, ଆଇଛନ୍ତି ତାଙ୍କୁ ଥାନାରେ ବସିକିରି ଡିଏସ୍ପି ମହାପ୍ରଭୁଙ୍କ ଆଡ଼କୁ ଅନେଇକିରି ଫଟୋରେ ଛଳ ଛଳ ହେଇକିରି ଅଛନ୍ତି, ଲୁହ ଜଳୁଛି, ଇଏ ସେଠୁ ସନ୍ତୋଷ ସାର୍ ବସିଛନ୍ତି, ପଚାରୁଛନ୍ତି ସାର୍ ଆପଣଙ୍କ ଆଖିରେ ଲୁହ ଦେଖୁଛନ୍ତି, ମହାପ୍ରଭୁଙ୍କ ସାମ୍ନାକୁ ନେଇଛନ୍ତି, ନା ସନ୍ତୋଷ ଏଇଟା ଆମ ସମ୍ମାନ ନୁହେଁ ରେ, ଏଇଟା ଉତ୍କଳର ସମ୍ମାନ, ଆଉ ଉତ୍କଳର ରତ୍ନର ସମ୍ମାନ, ଆମେ କ'ଣ ଏତେ ଅପାରଦର୍ଶୀ, ଆମର କେଉଁଠି ଭୁଲ ରହିଲା, କାଲି ନୁହେଁ 3 ଦିନ ଛାଡ଼ି ଯଦି ମାଲକାନଗିରି ସରେଣ୍ଡର କରିଦିଏ, ପୁରୀ ଆସିବା ଯଦି ସତ୍ୟ ହେଇଥାଏ, ଆମ ଇଣ୍ଟେଲିଜେନ୍ସ ତାକୁ ଖବର ଦେଇ ପାରିନି ଯେ ସେ ପୁରୀ ଆସିଛି, 8ରୁ ବଡ଼ ମୁଣ୍ଡ କଟିଲା ପରି ଲାଜ କ'ଣ ହେଇପାରେ। ସେଠୁ ସନ୍ତୋଷ ସାର୍ କହୁଛନ୍ତି, ସାର୍ ଇଏ ଜଣେ ଧୂଳିଆ ଗୋମାତା ଶିବ ଖୁଣ୍ଟିଆ, ଇଏ କିଛି କହିବ, ସେ କହିଲା ସେଠି କହିବନି, ସେ ଆପଣଙ୍କ ପାଖକୁ ଆସିଛନ୍ତି, ଏଇଠି ସବୁ କହିବ। ସେଠୁ ବସାଲା କ'ଣ ଆଶ୍ଚର୍ଯ୍ୟ, ଆପଣ ଦେଖନ୍ତୁ, ସେଠି ଯେତେବେଳେ ପଚରା ହେଲା ତୁ ଦେଖିଛୁ ଏମିତି 6 ଫୁଟ ହାଇଟ୍ର ଏତେ, ନା ହଁ ଆଜ୍ଞା ଦେଖିଛି, ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲା ସମସ୍ତେ, ସମସ୍ତଙ୍କର ରୁମମୂଳ ଠିଆ ହେଇଗଲା, ଆରେ ତାମାନେ ସତରେ ଆସିଛି, ନା ହଁ ଆପଣ ଯେଉଁ ବାଗିଆ ଚେହେରା କହୁଛନ୍ତି, ମୁଁ ତ ଆପଣ କହୁନାହାନ୍ତି, ନିଶ ମୋଟା ରଖିଥିବ 6 ଫୁଟ ଆଇଟମ୍ ତ ମୁଁ ତାଙ୍କୁ ଦେଖିଛି, ନା ତୁ କେମିତି ତାଙ୍କୁ ଦେଖିଲୁ, ନା ଆଜ୍ଞା ପ୍ରତିଦିନ ରେଲୱେ ଷ୍ଟେସନରୁ ଆମେ ଯାତ୍ରୀ ଆଣୁ ରିକ୍ସାରେ ଆଣୁ, ଯାହାର ପଇସା ନାହିଁ ସେ ପାଦରେ ଚାଲି ଚାଲି ଆସେ, ଆମେ ତାଙ୍କ ସାଙ୍ଗରେ ଆଉ ଯାହା ପାଖରେ ପଇସା ଅଛି ଆମର ରିକ୍ସା ଥାଏ କଣ୍ଟାକ୍ଟରେ, ରିକ୍ସାରେ ତାକୁ ଆଣିକିରି ଆସୁ ମନ୍ଦିର ପାଇଁ। ଦିନେ ଏଇ 3-4 ଦିନ ପୂର୍ବେ ମୁଁ ମୋର ଗୋଟେ ଯାତ୍ରୀକି ଧରିକିରି ରିକ୍ସାରେ ବସାଇଲା ପରେ ରିକ୍ସାକୁ ଆଣିବା ବେଳେ ମୋ ରିକ୍ସାର ଆଗରେ ଆଉ ଗୋଟେ ରିକ୍ସା ଥାଏ, ତାକୁ ମୋ ରିକ୍ସାବାଲା କହୁଥାଏ ସାଇଡ଼୍ ଦେଇଦେ ମୁଁ ପଳେଇବି ବାହାରି, ସିଏ କିନ୍ତୁ ଯାଉନଥାଏ, ସେ ସେମିତି ଠିଆ ହେଇଥାଏ। ସେଠୁ ମୁଁ ନିଜେ ରିକ୍ସାବାଲାର ଝଗଡ଼ା ଲାଗିଲା, ଆରେ ତୁ ସାଇଡ଼୍ ହେଇଯା ମୁଁ ବାହାରିକିରି ପଳାଏ, ସେ କହୁଛି ନାଇଁ ମୁଁ ଯାଇପାରିବିନି, ଚୁପ୍ ହେଇବ ମୁଁ ଯାଇପାରିବିନି, ମୋତେ ଏ ବାବୁ ମନା କରିଛନ୍ତି। ସେଠୁ ଇଏ ଯେ ଧୂଳିଆ ଗୁମାତା ଶିବ ଖୁଣ୍ଟିଆ ଯିଏ ଯାତ୍ରୀ ତାଙ୍କର ନେଇ ଯେତେବେଳେ ସିଏ ଆସିକିରି ରିକ୍ସାବାଲାକୁ କହିଲେ ତୁ କେଉଁ VIPଟା କି, ଆରେ ତୁ ରିକ୍ସାଟାକୁ ସାଇଡ଼୍ କରିଦେଲେ ତ ଆମ ରିକ୍ସାଟାକୁ ମୋ ଯାତ୍ରୀକି ନେଇ ପଳାନ୍ତି, ତୁ କାହିଁ ରାସ୍ତା ଛାଡ଼ୁନୁ, ନା ଏ ବାବୁ କହୁଛନ୍ତି ତାଙ୍କର ଜଣେ ସାଙ୍ଗ ଆସୁଛନ୍ତି ସେପଟ ଷ୍ଟେସନର ସେପଟ ସାଇଡ଼୍ରୁ ଓହ୍ଲେଇଥିଲେ ଆସୁଛନ୍ତି, ସିଏ ଯେପର୍ଯ୍ୟନ୍ତ ସାଙ୍ଗ ହୋଇକିରି ସେଠୁ ନ ଛାଡ଼ିଛନ୍ତି ସେପର୍ଯ୍ୟନ୍ତ ରିକ୍ସା ଟିକେ ଆଗକୁ ଗଡ଼େଇବୁନି। ଶିବ ଖୁଣ୍ଟିଆ କ'ଣ କଲେ, ଏଇ ରିକ୍ସାବାଲାଟାକୁ ଗୋଟେ ଠୋକିନି ଚଟକଣା ପକାଇଲେ, ଏଇ ରିକ୍ସାବାଲା ଜଣେ ବୃଦ୍ଧ ଲୋକ ଥିଲେ, ଠୋକିନି ପକାଇଲେ, ଯେତେବେଳେ ଏତେ ଜୋର ଚଟକଣା ପଠାଇଲେ ଭିତରୁ ହଠାତ୍ ଓହ୍ଲେଇଲେ 6 ଫୁଟର ଡେଙ୍ଗା, କପଡ଼ାଟା ମୁହଁରୁ ଅଧା କାଢ଼ିଦେଲେ, ଏତେ ମୋଟା ମୋଟା ନିଶ, ସେ ଶିବ ଖୁଣ୍ଟିଆକୁ ହାତକୁ ଧରିଦେଲେ, ହିନ୍ଦୀରେ କହିଲେ ତୋର ଏତେ ସାହସ ଗୋଟେ ବୁଢ଼ାଟାକୁ ତୁ ମାରୁଛୁ, ଏଇଟା ସେଇ ପବିତ୍ର ଶ୍ରୀକ୍ଷେତ୍ର, ନହେଲେ ତୁ ମାରିକିରି ହାତ ଆଉ ଥରେ ଉଠେଇବା ପର୍ଯ୍ୟନ୍ତ ନଥାନ୍ତୁ, ଏଇଠି 4-5ଟା ଗୁଳି ଖାଇଯାଇଥାନ୍ତୁ। ଇଏ ତା'ର ଶିବ ଖୁଣ୍ଟିଆ, ଯିଏ ତାଙ୍କର ରୂପ ଦେଖି ଏତେ ଦୁର୍ଦ୍ଧର୍ଷ ରୂପ ଆଉ ରୁକ୍ଷ, ଇଏ ସେ ଛାନିଆଗିରି ଆଉ କିଛି କହିଲେନି, ତାଙ୍କ ରିକ୍ସାବାଲାକୁ ଇଏ କରିକିରି କହିଲେ ଟିକେ ରହିଯା, ଇଏ ଯେଉଁ ଭୟଙ୍କର ଦେଖାହଉଛନ୍ତି, ଇଏ ବହୁତ ଗୋଟେ ମୁଣ୍ଡା ଫୁଣ୍ଡା ହେଇଥିବେ କ'ଣ, ଏମିତି କ'ଣ ଦେଖାହଉଛନ୍ତି, ଆମ ଓଡ଼ିଶା ଲୋକ ନୁହଁ, ସେ ମାରିଦେବେ ଇଏ କରିବେ, ସେ ରହିଲେ। ତା'ପରେ କିଛି ସମୟ ପରେ ତାଙ୍କର ସାଥୀ, ଆପଣମାନେ ଆଗରୁ ଜାଣିଥିବେ ମାଲକନ ସିଂଙ୍କ ସାଥୀ ବଲବଲ ସିଂ, ସେ ଆସିଛନ୍ତି, ସେ ଯାଇଛନ୍ତି, ସିଏ ସେଠୁ ଏଇ କଥା କହିଲେ,
କହିଲେ ତାପରେ ତୁ କେମିତି ଇଏ କଲୁ? ନା ସାର୍, ମୋର ସନ୍ଦେହ ହେଲା। ମୁଁ କହିଲି ଇଏ ଲୋକଟା ଏମିତି ଏତେ ଭୟଙ୍କର କ'ଣ? ତେଣୁ ଯେଉଁ ବୁଢ଼ା ରିକ୍ସାବାଲାକୁ ମୁଁ ମାରିଦେଲି, ତାକୁ କ୍ଷମା ଫମା ମାଗିଲି। ସେଟା ଆମର ପୁରୀ ଲୋକ, ତାକୁ କହିଲି ତୁ ଆଙ୍କୁ କେଉଁଠି ଛାଡ଼ିଛୁ? ସେ ଯେତେବେଳେ କେଉଁଠି ଛାଡ଼ିଛି ମୋତେ କହିଲା, ମୁଁ ସେ ଧର୍ମଶାଳାକୁ ଯାଇକରି ଯେଉଁ ରୁମ୍ରେ ଧର୍ମଶାଳାରେ ଥିଲେ ମୁଁ ତାଙ୍କୁ ପଚାରିଲି, ବୋଲି ସେମାନେ କେଉଁଠି ଥିଲେ? ନା ଅଦ୍ଭୁତ ଆଜ୍ଞା, ଆମର ଧର୍ମଶାଳାରେ ଗୋଟେ ରୁମ୍ରେ 10 ଜଣ ରହନ୍ତି। ସେଇ ଯେଉଁ ତୁମେ କହୁଛ ଡେଙ୍ଗା ହେଇକିରି ନନୋଡ଼ିଆ ଆସିଥିଲେ 2 ଜଣ, ସେମାନେ ଗୋଟେ ଜିଦି ଧରି ବସିଲେ। 10 ଜଣଙ୍କର ପଇସା ତୁ ପଛେ ନେ, ଆମେ ଯେଉଁ 2 ଦିନ ରହିବୁ ଶ୍ରୀକ୍ଷେତ୍ରରେ, ଆମେ ହିଁ ସେଇ ଗୋଟେ ରୁମ୍ରେ 2 ଜଣ ରହିବୁ। 10 ଜଣଙ୍କ ଆଉ କାହାକୁ ପୁରେଇବୁନୁ, ଆମେ ହାତରେ ରାନ୍ଧି ଖାଇବୁ, ଆମେ ଇଏ କରିବୁ, ମୋତେ ଆମକୁ ସେ ରୁମ୍ ଛାଡ଼େ। ତେଣୁ ଯେଉଁ 2 ଦିନ ରହିଥିଲେ, ସେ 2 ଦିନ ଯାକ ସେମାନେ ହାତରେ ରାନ୍ଧି ଖାଉଥିଲେ, ବୋଧହୁଏ କୁଆଡ଼େ ଯାଉଥିଲେ, ଖରାବେଳେ କିଛି ଖାଉନଥିଲେ, ଆସିଲା ବେଳେ ମହାପ୍ରସାଦ କୁଡ଼ୁଆ ଧରି ଆସୁଥିଲେ, ସକାଳୁ କ'ଣ ଟିକେ ଏଠି ରାନ୍ଧି ବାଢ଼ିକିରି ଖାଇ ରୁଟି ଫୁଟି କରିକିରି ଖାଇକିରି ଯାଉଥିଲେ, ତାପରେ ପ୍ରତିଦିନ ରାତିରେ ମନ୍ଦିର ବନ୍ଦ ହେଲା ପରେ ଆସିବେ, ହାତରେ କିଛି ମହାପ୍ରସାଦ ଧରିକିରି ଆସିବେ। ସେ ସବୁ ପଚାରିଲେ, ପୋଲିସ ବି ଯାଇଥିଲେ ସାଙ୍ଗରେ, ପୋଲିସ ସନ୍ତୋଷ ସାର୍ ପଚାରିଲେ, ଆଚ୍ଛା ସେ ଯେଉଁ ଧର୍ମଶାଳାର ଯିଏ ବୁଝାବୁଝି କରୁଛନ୍ତି ତାଙ୍କୁ ପଚାରିଲେ ସେ କେମିତି ଦେଖିବା ପାଇଁ? ଏକ୍ଜାକ୍ଟ ମିଶିଗଲା ଯେ 6 ଫୁଟ ଉଚ୍ଚା ତାଙ୍କ ଭିତରୁ ଜଣେ, ଏତେ ମୋଟା ମୋଟା ଡ୍ରେସ। ଏମାନେ ସାଙ୍ଗେ ସାଙ୍ଗେ ଆସିକରି DSP ସାର୍ ବସିଥିଲେ ଯେଉଁଟା, ସାଙ୍ଗେ ସାଙ୍ଗେ ଗୋଟେ VHF, ସେତେବେଳେ ତ ଆଉ ଇଏ ନଥିଲା କମ୍ୟୁନିକେସନ ସୁବିଧା, VHFରେ ମେସେଜ ଦେଲେ ଯେ ମଧ୍ୟପ୍ରଦେଶ ସରକାର ସହିତ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଯେଉଁ ଥିଲା, ରିପ୍ଲାଏ ଦେଲେ ଯେ ହଁ ସାର୍, ଆମେ କନଫର୍ମ ମାଲଖନ ସିଂ ବଲବନ୍ତ ସିଂ ଆସିଥିଲେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଇ 3 ଦିନ ପୂର୍ବେ, ଆଉ 2 ଦିନ ଏଇ କ୍ଷେତ୍ରରେ ରହିକି ଯାଇଛନ୍ତି। ତେଣୁ ସିଏ ଯେଉଁଟା ଆପଣଙ୍କୁ ମେସେଜ ଟେଲିଗ୍ରାମ ଦେଇଛନ୍ତି ଯେ ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ସରେଣ୍ଡର କରିବି, ସେଇ ପର୍ଯ୍ୟନ୍ତ ମୋତେ କୌଣସି ଆଟାକ୍ କରାଯିବନି, ଏଇଟା ନିର୍ଦ୍ଧାର୍ଯ୍ୟ ସତ୍ୟ। ସେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା କହିବାଟା ସତ୍ୟ ଟେଲିଗ୍ରାମରେ, ସେ ସରେଣ୍ଡର କରିବା କଥା ବି ସତ୍ୟ ସତ୍ୟ। ମାନେ ସେତେବେଳେ ଏଇଟା ଗୋଟେ ସନସନୀ ଟାଇପ୍ର ଏଇ ଯେଉଁ ଖବରଟା ଚାରିଆଡ଼େ ଖେଳି ଯାଇଥିଲା 1982 ଯେ ମାଲଖନ ସିଂ ଆଉ 2 ଦିନ ପରେ ସରେଣ୍ଡର କରିବେ ମଧ୍ୟପ୍ରଦେଶ ସରକାର ଉପରେ। ବିରାଟ ମଞ୍ଚ ବନ୍ଧା ହୋଇଥିଲା, କେନ୍ଦ୍ରର ସରକାରଙ୍କର ବିଶିଷ୍ଟ ମନ୍ତ୍ରୀ ସବୁ ଯାଇଥିଲେ। ଏଇଟା କମ୍ ବଡ଼ କଥା ନୁହେଁ, ଗୋଟେ ଏତେ ବଡ଼ ଦୁର୍ଦ୍ଧର୍ଷ ଚମ୍ବଲ ଦସ୍ୟୁ ଯିଏ 160 ମର୍ଡ଼ର କେସ୍ରେ ସମ୍ପୃକ୍ତ, ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, ସେ ଆଜି ସରେଣ୍ଡର କରିବାକୁ ଯାଉଛି ତା'ର ଯେତେ ସାଥିମାନଙ୍କ ସହିତ, 300 ଉପରେ ସାଥୀ, ଆଉ ବଲବନ୍ତ ସିଂ ବି ତାଙ୍କ ସାଥିମାନଙ୍କ ସହିତ। ତାପରେ ଯେଉଁ ଟାଇମ୍ ନିର୍ଦ୍ଦିଷ୍ଟ ସମୟ ଆସିଲା, ସେଇ ଟାଇମ୍ରେ ମଞ୍ଚରେ ସବୁ ଠୁଆ ହୋଇଥାଏ। ସେ ମଞ୍ଚରେ ବି ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଅର୍ଜୁନ ସିଂ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଯୋଡ଼ି ହୋଇଥିଲା, ସେତେବେଳେ ସେମାନେ ଜାଣିଥିଲେ ଯେ ଇଏ କହୁଛନ୍ତି ଯେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆସିଲା ପରେ ଆମେ ଇଏ କରିବୁ, ସେତେବେଳେ ବି ମହାପ୍ରଭୁଙ୍କର ଗୋଟେ ଫଟୋ ବି ଯୋଗାଡ଼ ହୋଇଥିଲା, ସେ ମହାପ୍ରଭୁଙ୍କ ଫଟୋ ବି ରଖା ହୋଇଥିଲା। ଉଦ୍ଦେଶ୍ୟ ଥିଲା ଯେଉଁ ଲୋକ ଏତେ ହତ୍ୟା କରିବା ପରେ, ହତ୍ୟା ମାମଲାରେ ଜଡ଼ିତ ହେବା ପରେ ମହାପ୍ରଭୁ କ'ଣ ଏମିତି କଲେ, ସିଏ ଚମ୍ବଲର ଗୋଟେ ଏଡ଼େ ଦୁର୍ଦ୍ଦାନ୍ତ ଦସ୍ୟୁ, ସେ ମହାପ୍ରଭୁଙ୍କୁ କାହିଁ ଭଲ ପାଇଲା? ତା ମନ ଭିତରେ ଏତେ ଦେବାଦେବୀ ଥିବା ପରେ ବି ଯିଏ କେବେ ଜଗନ୍ନାଥଙ୍କୁ ଦେଖିନାହିଁ, ମହାପ୍ରଭୁଙ୍କୁ ଦେଖିନାହିଁ କେବେ ବି, ସେ ଜଙ୍ଗଲ ସାରା ତା ଜୀବନ ଯାଇଛି, ହଠାତ୍ ତା'ର କ'ଣ ହେଲା, ତା ମନ ପରିବର୍ତ୍ତନ କ'ଣ ହେଲା, ସେ କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜ ଜୀବନକୁ ବାଜି ଲଗେଇକିରି ଚମ୍ବଲରୁ ଏଠି ପଳାଇ ଆସିଲା, ତାପରେ ଯାଇ ସରେଣ୍ଡର କରୁଛି। ତେଣୁ ମଞ୍ଚରେ ମହାପ୍ରଭୁଙ୍କ ଫଟୋ ଗୋଟେ ରଖାଯାଇଥିଲା। ତାପରେ ନିର୍ଦ୍ଦିଷ୍ଟ ଯେଉଁ ଟାଇମ୍, ସେତିକିବେଳେ ଘୋଡ଼ାର ଟାପୁ ଶୁଭିଲା, ଅନେକ ଘୋଡ଼ାର ସାପୁ, ଏମାନେ ଉତ୍କଣ୍ଠିତ ହୋଇକି ଥାଆନ୍ତି, ଶହ ଶହ ପୋଲିସ ବ୍ୟାରିକେଡ଼
କରିକି ରହିଥାନ୍ତି ସବୁ ମନ୍ତ୍ରୀ ଫନ୍ତ୍ରୀ ପୁରା ଗଭର୍ଣ୍ଣମେଣ୍ଟର ସମସ୍ତେ ମୁଖ୍ୟମନ୍ତ୍ରୀ ଘୋଡ଼ାର ଟାପୁ ଶୁଭିଲା କମ୍ ସେ କମ୍ 170 ଜଣ ଦୁର୍ଦ୍ଦାନ୍ତ ଦସ୍ୟୁ ସହିତ ଆଗରେ ଆସୁଥାନ୍ତି ମଲଖନ ସିଂ ଆସୁଥାନ୍ତି ତାଙ୍କ ପଛରେ ଥାଆନ୍ତି ବଲବନ୍ତ ସିଂ ଆଉ ତାଙ୍କର ସବୁ ସହଯୋଗୀ ଓହ୍ଲେଇଲେ ଘୋଡ଼ାରୁ ଆଖି ପଡ଼ିଗଲା ମଞ୍ଚରେ ମହାପ୍ରଭୁଙ୍କ ଫଟୋ ମଞ୍ଚକୁ ଚଢ଼ିବା ଆଗରୁ ସେ ଯେଉଁ ବନ୍ଧୁକର ଗୁଳି ଆପଣ କାଟିରେ ଦେଖିଦେବେ ସବୁଯାକ ବାନ୍ଧିଥାନ୍ତି ବନ୍ଧୁକ ସରେଣ୍ଡର କରନ୍ତି ସବୁ ଗୁଳି ଆଉ ବନ୍ଧୁକ ସେଇଠି ପୋଲିସ ହାତକୁ ସେଇଠି ଷ୍ଟେଜ୍ ଉପରେ ଦିଅନ୍ତି ମଞ୍ଚକୁ ଯେତେବେଳେ ମହାପ୍ରଭୁଙ୍କ ଉପରେ ଆଖି ପଡ଼ିଛି ମଞ୍ଚକୁ ଯିବା ଆଗରୁ ସେ ତଳେ ରଖିଦେଇଛନ୍ତି ତାଙ୍କ ଅସ୍ତ୍ରଶସ୍ତ୍ର ମହାପ୍ରଭୁଙ୍କୁ ଅନେଇଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି ମାଲଖାନ ସିଂ ଆଖିରେ ଆଜି ଅଶୁ ମାଲଖାନ ସିଂ ଯିଏ ଏତେ ଦୁର୍ଦ୍ଦଶ ଏତେ ଲୋକଙ୍କୁ ହତ୍ୟା କରିଛି ତା ଆଖିରେ ଅଶ୍ରୁ ଆଜି ଧାରଧାର ଅଶ୍ରୁ ବୋହୁଛି କ'ଣ ଅଛି ଏତେ ଫଟୋଟାକୁ ଅନେଇଛି ଆଖିରୁ ଛଳ ଛଳ ଲୁହ ବହିଯାଉଛି ଏମିତି ନିରୀହ ଛୁଆ ପରି ଅନେଇଛି ଆଖିରୁ ଧାରଧାର ଲୁହ ବହିଯାଉଛି ମାଲଖାନ ସିଂ ସିଏ ଜାଣିଥିଲେ ଏ ଆଖିରେ କ'ଣ ଅଛି ମହାପ୍ରଭୁ ଜାଣିଥିଲେ ମୋ ଆଖିରେ ବି କ'ଣ ଅଛି ମାଲଖାନ ସିଂ ନିଜର ଯେଉଁ ଭାବଭରା ଲୁହକୁ ଚାପିଦେଲେ ପଛରେ ମଞ୍ଚକୁ ଗଲେ ସେଠୁ ସମସ୍ତଙ୍କୁ ହାତ ଯୋଡ଼ିଲେ ମହାପ୍ରଭୁଙ୍କୁ ତ ପ୍ରଥମେ ହାତ ଯୋଡ଼ିଲେ ତାପରେ ସେଇଠି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିଲେ ମୁଁ ଆତ୍ମସମର୍ପଣ କରୁଛି ଏଇ ସାକ୍ଷୀ ଅଛନ୍ତି ମୋ ଜୀବନରେ ଆଉ କୌଣସି ଏହିପରି କାର୍ଯ୍ୟ କରିବି ନାହିଁ କି କାହାକୁ ମନକୁ ବି ଆଘାତ ଦେଲା ପରି କାର୍ଯ୍ୟ କରିବିନି ଆଉ ଜୀବନ ତ ନେବା କଥା ତ ଛାଡ଼ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେତେବେଳେ ସବୁ ନ୍ୟୁଜ୍ ଏମିତି ବିଦେଶରେ ଥିବା ମଧ୍ୟ ବି ଯେତେ ନ୍ୟୁଜ୍ ପେପର 1982 ସବୁ ନ୍ୟୁଜ୍ରେ ଛାଇ ଯାଇଥିଲା ଯେ ମାଲଖାନ ସିଂ ଆତ୍ମସମର୍ପଣ କରିଛନ୍ତି ମଧ୍ୟପ୍ରଦେଶ ସରକାରଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି କିନ୍ତୁ ମହାପ୍ରଭୁ ପାଇଁ ମହାପ୍ରଭୁଙ୍କ ନେଇକିରି କ'ଣ ହେଇଥିଲା ତାଙ୍କ ଜୀବନରେ ସେଇ ଚମ୍ବଲ ଜଙ୍ଗଲ ଭିତରେ ଏତେ ଦୁର୍ଦ୍ଦାନ୍ତ ସେ ରହସ୍ୟ ହେଇକିରି ରହିଯାଇଥିଲା ବାସ୍ ବଲବନ୍ତ ସିଂ ଆଉ କୁ ଯେତେବେଳେ ପଚରା ହେଲା ଯେ ଆପଣ କ'ଣ ପାଇଁ ଆତ୍ମସମର୍ପଣ କଲେ କାହିଁକିନା ଆତ୍ମସମର୍ପଣ ପରେ ସେମାନଙ୍କୁ ବହୁତ ସମ୍ମାନ ଦିଆଯାଏ ତାଙ୍କୁ ବହୁତ ଥାଏ ସେମାନେ ଜେଲରୁ ପାଇବେନି ଦଣ୍ଡ ସାମାଜିକର ମୁଖ୍ୟ ସୂତ୍ରରେ ସେମାନେ ସାମିଲ ହେବେ ତାଙ୍କୁ କେହି ସେ ବ୍ୟବହାର କରିବେନି ଗୋଟେ ଅପରାଧୀ ପରି ଯେତେବେଳେ ମାଲଖାନ ସିଂ ବଲବନ୍ତ ସିଂ ଚୁପ୍ ରହିଲେ ଯେତେବେଳେ ମାଲଖାନ ସିଂଙ୍କୁ ପଚରା ହେଲା ଯେ ଆପଣଙ୍କ ଆତ୍ମସମର୍ପଣ କଲେ ସମାଜର ମୁଖ୍ୟ ସୂତ୍ରରେ ଆପଣ ସେବା ମନୋବୃତ୍ତି ନେଇକରି ଆସିବାକୁ ନିଷ୍ପତ୍ତି ନେଲେ ଇଏ କଲେ ଲୋକମାନଙ୍କ ପାଇଁ କାମ କରିବାକୁ ନିଜ ଜୀବନକୁ ସମର୍ପିତ କରିବା ପାଇଁ ଆସିଲେ ଆପଣ ତ କିଛି ଅସୁବିଧା ନଥିଲା ଆପଣ କ'ଣ ପାଇଁ ନିଜ ତରଫରୁ ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କୁ ଏତେ ବର୍ଷ 11-12 ଧରି ଖୋଜୁଛି ଟେର୍ ପାଉନି ଆପଣ ତ ଆହୁରି ଅନାୟାସରେ ଇଏ କରିପାରିଥାନ୍ତେ କ'ଣ ପାଇଁ ସେ ସେଠୁ ମାତ୍ର ଗୋଟେ ସେ ଷ୍ଟେଜ୍ରେ ଉତ୍ତର ଦେଇଥିଲେ ସମସ୍ତଙ୍କ ଆଖିରୁ ସିନା ଖସିଯାଉଛି ସମସ୍ତଙ୍କ ଆଖିରୁ ମୁଁ କ'ଣ କଲି ଖସିଯାଉଛି ଆଉ ମୁଁ କ'ଣ କଲି ମୁଁ ଦେଖିପାରୁନି ତାପରେ ମୋ ମନ ଭିତରେ ସେ ଭାବ ଆସୁନି ଏଇ ଯେଉଁ ନାହିଁ ମହାପ୍ରଭୁଙ୍କ ଫଟ ଆଡ଼କୁ ହାତ ଦେଖେଇ କହିଥିଲେ ମୁଁ ଏଇ ଯେଉଁ ନାହିଁ ଆଖିକି ଦେଖ ଏଇ ଆଖି ଭିତରୁ କେହି ଖସି ଯାଇନାହିଁ ଆଉ ମୁଁ ଯାହା କରେ ଏଇ ମୋତେ ସେଇ ଚମ୍ବଲ ଭିତରେ ସେଇ ଜଙ୍ଗଲ ଭିତରେ ପାହାଡ଼ ଭିତରେ କିଛି ଦିନ ହେବ ତା ଆଖିରେ ଦେଖେଇ ଦେଇଥିଲା ଯେ ମୁଁ ଯେଉଁଟା କରୁଛି ସେ କେତେ ଘୃଣ୍ୟ କାମ ଇଏ ଦ୍ୱାରା କେତେ କଷ୍ଟ ହେଉଥିବ ସେ ପରିବାରକୁ ଯାହା ପରିବାରର କିଛି ସଦସ୍ୟକୁ ମାରିଦେଉଛି ଇଏ କରୁଛି ଏହି ଆଖି ହିଁ ଗୋଟେ ଚମ୍ବଲ ଦସ୍ୟୁକୁ ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଦସ୍ୟୁକୁ ଆଜି ବଡ଼ଦାଣ୍ଡରେ ଠିଆ କରାଇଦେଲା ଏଇ ଆଖି ହିଁ ଯିଏ ପ୍ରତିଦିନ
ମାଂସ ଆହାର କରୁଥିଲା ଏଇ ଆଖି ତାକୁ ମହାପ୍ରସାଦର ବାସ୍ନାରେ ଟାଣି ଆଣିଲା ଆଉ ମୋତେ ମହାପ୍ରସାଦ ଖୁଆଇବାର ସୌଭାଗ୍ୟ ଦେଲା। ଏଇ ଆଖି ହିଁ ସେଇ ଯିଏ ମୁଁ ଏତେ ବଡ଼ ପାପୀ ହେଇକିରି ମଧ୍ୟ ମୁଁ ଏତେ ବଡ଼ ପାପୀ ସମାଜରେ ସମସ୍ତେ ମୋତେ ଚିଚାକର କରନ୍ତି ପଛରେ ମୁହଁରେ ତ ସାହସ ନାହିଁ କରିବା ପାଇଁ ଚିଚାକର କରନ୍ତି ଏମିତି ବି ମୋ ଘର ସଂସାର ତକାତେ ମୋ ମୁହଁକୁ ନେଇଯାଆନ୍ତି ଯେଉଁମାନେ ଇଏ ଅଛନ୍ତି କିନ୍ତୁ ଏଇ ଆଖି ହିଁ ମୋତେ ମୁଁ ଯେତେବେଳେ ତାକୁ ଦେଖିଦେଲି ମୁଁ ଦେଖିଦେଲି ସିଏ ମୋତେ ଭଲ ପାଉଛି ଆଉ ସିଏ ହିଁ କହୁଛି ମୁଁ ଅଛି ପାତର ଯା ଯାହା ଭୁଲ କରିଦେଇଛୁ କରିଦେଇଛୁ ଯେତେବେଳେ ଏଠି ପାଦ ପକାଇଛୁ ମୁଁ ତୋତେ ସବୁକିଛି ଦେଖେଇଛି ପୁଣି ନୂଆ ଜୀବନ ସାମିଲ ନୂଆ ଜୀବନ ଆରମ୍ଭ କର ଆଉ ସେଇ ପୁରୁଣା ମାଲକନ ସିଂକି ତୁ ମାରିଦେ ଏଠିକି ଯିଏ ଆସେ ସେ ଦସ୍ୟୁ ହଉ କି ଯେତେ ବଡ଼ ପାପୀ ହଉ ସେ ତରିଯାଏ ତରିଯାଏ ମାନେ ନୁହେଁ ମରିଯାଏ ତା ଭିତରର ପାପତ୍ୱ ମରିଯାଏ ଭିତରର ଚିନ୍ତାଶକ୍ତି ଯେଉଁ ଆସେ ମନ୍ଦ କାମ କରିବା ପାଇଁ ଏଇ ଆଖି ହିଁ ତାକୁ ଦୂରେଇ ଦିଏ। ଏମିତି ଭଲରେ ଥାଆନ୍ତୁ ଖୁସିରେ ଥାଆନ୍ତୁ କୃପାମୟଙ୍କ କରୁଣାରେ ଆପଣଙ୍କ ଜୀବନ କରୁଣାସିକ୍ତ ହଉ ମଙ୍ଗଳମୟ ହଉ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆପଣମାନେଙ୍କ ପାଇଁ ତ ଆମ ପାଇଁ ତ ଆମ ମହାପ୍ରଭୁ ତ ଅଛନ୍ତି ନା ଆମ ମହାପ୍ରଭୁ ଯେଉଁଠି ଥାନ୍ତି ସେ ହିଁ ଆମର ପ୍ରସିଦ୍ଧି ସେ ହିଁ ଆମର ଯଶ ସେ ହିଁ ଆମର ଖ୍ୟାତି ସେ ହିଁ ଆମର ସବୁକିଛି। ଆମେ କେବେ ନିଜ ପ୍ରସିଦ୍ଧି ବିଷୟରେ ପଛରେ ଗୋଡ଼େଇବା ନାହିଁ ଯେଉଁ ପ୍ରସିଦ୍ଧିକି ନେଇକିରି ମନରେ ଆତ୍ମଗର୍ବ ଆସୁ ଯେଉଁ ମାନସମ୍ମାନକୁ ନେଇ ମନରେ ଆତ୍ମସମ୍ମାନ ଆତ୍ମ ଅଭିମାନ ଆସୁ ଅହଂକାର ଆସୁ ସେ ଅହଂକାର ପାଇଁ ଆମ ମହାପ୍ରଭୁ ଆମକୁ ଠାରୁ ଦୂରେଇ ଯାଆନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ ଭଲ ପାଏ ତା'ର ଅହଂକାର କେବଳ ମହାପ୍ରଭୁ ସେ ନିଜ ପ୍ରସିଦ୍ଧି କେବେ ଚାହେଁ ନା। ଯଦି ପ୍ରସିଦ୍ଧି ଚାହୁଁଥାନ୍ତା ତାହେଲେ ମହାପ୍ରଭୁ ତାଙ୍କ ପାଖରେ ପାଖରେ ନଥାନ୍ତେ ଯଦି ମହାପ୍ରଭୁ ତା ପାଖରେ ନଥାନ୍ତେ ତା'ର ଭାବ ଆସୁନଥାନ୍ତା ଯଦି ଭାବ ଆସୁନଥାନ୍ତା ସେ ଅଲଗା କିଛି ଲୋକଙ୍କୁ ପାଇଁ ସେଇ ମହାପ୍ରଭୁଙ୍କ ବାର୍ତ୍ତା ପ୍ରେରଣାର ସୂତ୍ର ହେଉନଥିଲା ଯଦି ସେଇ ପ୍ରେରଣା ସୂତ୍ର ନ ହେଉଥାନ୍ତା ତାହେଲେ ସେ ଭଉଣୀଟା ମୋର ଲେଖିନଥାନ୍ତା ଭାଇନା କି ସାର୍ ଆପଣ ଆପଣଙ୍କ ମହାପ୍ରଭୁଙ୍କୁ ଜଣାନ୍ତୁ ମୁଁ ଆପଣଙ୍କୁ କହୁଛି ମୁଁ ବି ନିଜେ କହୁଛି ମୋ ଗର୍ଭରେ ଯେଉଁ 4 ମାସର ଶିଶୁ ଅଛି ନା ମୁଁ ପ୍ରାର୍ଥନା କରୁଛି ସେ ଯେବେ ଜନ୍ମ ହେବ ମହାପ୍ରଭୁଙ୍କୁ ସେମିତି ଭଲ ପାଉଥାଉ ଆଉ ମହାପ୍ରଭୁଙ୍କ ସେବକଟିଏ ହେଉ ଏହି ବି ଗୋଟେ ବିଶ୍ୱାସ ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି ନା। ରହିଲି ଖୁସିରେ ଥାଆନ୍ତୁ ଭଲରେ ଥାଆନ୍ତୁ ମହାପ୍ରଭୁ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତି। ନମସ୍କାର।